Good morning, dear students. Welcome to online class Standard 3 ଓଡ଼ିଆ Lesson 3 ପଦ୍ୟାଂଶ ପିତାମାତା ଠାରୁ ସ୍ୱର୍ଗବଳି। ସର୍ବପ୍ରଥମେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ କଳାପଟା ଉପରେ ଧ୍ୟାନ ଦେବା ପାଇଁ କହିବି। ଆଜିର ଶ୍ରେଣୀରେ ପିତାମାତା ସ୍ୱର୍ଗଠାରୁ ବଳି ପଦ୍ୟର ସାରାଂଶ ଉପରେ ନିଜର ନଜର ପକାଇ ପଂକ୍ତିକୁ ଆବୃତ୍ତି କରିବା। ପିତା ଆଉ ମାତା ମୋର ସ୍ୱର୍ଗଠାରୁ ବଳି, ପିତା ଆଉ ମାତା ମୋର ସ୍ୱର୍ଗଠୁ ବଳି, ତାଙ୍କ ସ୍ନେହ ଆଦରକୁ କେ ପାରିବ କଳି। ପିତା ଆଉ ମାତା ମୋର ସ୍ୱର୍ଗଠୁ ବଳି, ତାଙ୍କ ସ୍ନେହ ଆଦରକୁ କେ ପାରିବ କଳି। ଶେଷ ପଂକ୍ତି ମୋ ଦେଶ ମୋ ପିତାମାତା ସ୍ୱର୍ଗ ସମାନ, ମୋ ଦେଶ ମୋ ପିତାମାତା ସ୍ୱର୍ଗ ସମାନ, ସେମାନଙ୍କ ସେବା କରି ବିତିଯାଉ ଦିନ। ମୋ ଦେଶ ମୋ ପିତାମାତା ସ୍ୱର୍ଗ ସମାନ, ସେମାନଙ୍କ ସେବା କରି ବିତିଯାଉ ଦିନ। ପଂକ୍ତିର ସାରାଂଶଟି, ପ୍ରକୃତରେ ଯିଏ ଆମକୁ ଏହି ଧରାପୃଷ୍ଠରେ ଜନ୍ମ ଦେଇଥାଏ ତାଙ୍କୁ ଆମେ ଜନ୍ମଦାତ୍ରୀ କହିଥାଉ। ନିଜର ପିତାମାତା ଜନ୍ମରୁ ଆରମ୍ଭ କରି ବଞ୍ଚିବା ପର୍ଯ୍ୟନ୍ତ ଆମର ଲାଳନ ପାଳନ କରିଥାନ୍ତି। ତାଙ୍କରି ଋଣ ଆମେ କଦାପି ପରିଶୋଧ କରିପାରିବା ନାହିଁ। ତାଙ୍କର ସ୍ନେହ, ବାତ୍ସଲ୍ୟ, ମମତା ସ୍ୱର୍ଗଠାରୁ ବି ମହାନ ହୋଇଥାଏ। ସେମାନଙ୍କର ସ୍ନେହ ସାଗର ତୁଲ୍ୟ ହୋଇଥାଏ। ସେହି ସ୍ନେହ ଆଦରକୁ କଦାଚିତ୍ ଭୁଲିବା ଉଚିତ ନୁହେଁ। ତେଣୁ ଜନ୍ମଦାତ୍ରୀ ଓ ମାତୃଭୂମିକୁ ସର୍ବଦା ମନେ ରଖିବା ଉଚିତ। ମାତ୍ର ନିଜ ଛୁଆର କଷ୍ଟ ଯନ୍ତ୍ରଣା ସହ୍ୟ କରି ଜନ୍ମ ଦେଇ ସଚ୍ଚୋଟ ଓ ସର୍ବୋତ୍ତମ ମଣିଷ କରିଥାନ୍ତି। ପିତାମାତା ଆମ ପାଇଁ ସ୍ୱର୍ଗତୁଲ୍ୟ ବା ସ୍ୱର୍ଗ ସମାନ ହୋଇଥାଏ। ପିତା ନିଜ ଛୁଆର ଉଚ୍ଚ ଲକ୍ଷ୍ୟରେ ପହଞ୍ଚାଇବାରେ ସହାୟକ ହେବା ସତ୍ତ୍ୱେ ସାମାଜିକ ସଂସ୍କାର, ଗୁରୁଜନ ପ୍ରତି ସମ୍ମାନ, ଅତିଥି ସତ୍କାର ଏବଂ ଦେଶ ପ୍ରେମ ଭାବନା ଜାଗ୍ରତ କରାଇଥାନ୍ତି। ତାଙ୍କରି ଏହି ପ୍ରଦାନ କରିଥିବା ଜୀବନ ତାଙ୍କରି ସେବାରେ ଯଦି ବିତିଯାଏ ତେବେ ଆମ ଜୀବନ ସାର୍ଥକ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ବର୍ତ୍ତମାନ କବିତାର ସାରାଂଶଟି ସମାପ୍ତ ହୋଇଛି। ମୁଁ ଭାବୁଛି ସମସ୍ତେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ଭଲ ଭାବେ ବୁଝିଥିବେ। ବର୍ତ୍ତମାନ ପଦ୍ୟର ସାରାଂଶକୁ ଭଲ ଭାବେ ଶୁଦ୍ଧ ଉଚ୍ଚାରଣ ସହ ପଠନ କରିସାରିଲୁ। ଆଜି ପାଇଁ ଏତିକିରେ ସମାପ୍ତ କରିବା। ଘରେ ଭଲ ଭାବେ ଆଉ ଥରେ ପୁନରାବୃତ୍ତି କରିବେ। କାଲି ପୁଣି ଅନ୍ୟ ଅଧ୍ୟାୟରେ ସାକ୍ଷାତ ହେବ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍। ଏହି କରୋନା ମହାମାରୀରେ ସମସ୍ତେ ଘରେ ରୁହନ୍ତୁ, ସତର୍କ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ସର୍ବେ ଜନ ସୁଖିନଃ ଭବନ୍ତୁ। ଜୟ ହିନ୍ଦ।